ହାଏ ଫ୍ରେଣ୍ଡସ୍, ରାଧେ ରାଧେ, ଶ୍ରୀ ହରିବଂଶ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପିଆଜ ସଣ୍ଡାକୁ ଏମିତି ଗୋଟିଏ ଥର ବନେଇକି ନିଶ୍ଚୟ ଖାଆନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି, ପିଆଜ ସଣ୍ଡା ଆଳୁ ବେସର। ମୁଁ ପିଆଜ ସଣ୍ଡା ଆଉ ଆଳୁକୁ କାଟିକି ନେଇଯାଇଛି। ଆଳୁକୁ ଏମିତି ଲମ୍ବା ଲମ୍ବା ଆଉ ପତଳା ପତଳା କରି କାଟିବେ, ଯେମିତିକି ଇଏ ପିଆଜ ସଣ୍ଡା ସହ ମିଶିଯିବ ଆଉ ଜଲ୍ଦି ବି ସିଝିଯିବ। ସେଇଥିପାଇଁ ଆମେ ଗୋଟେ ଜାଗା ନେଇଯିବା ଆଉ ସେଥିରେ କାଟିକି ରଖିଥିବା ପିଆଜ ସଣ୍ଡା ଆଉ ଆଳୁକୁ ପକାଇଦେବା। ତାପରେ ଦେଇଦେବା କାଟି ରଖିଥିବା ପିଆଜ, ଟମାଟୋ ଆଉ ସେଥିରେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ଲୁଣ ଆଉ ବେସର ଆଉ ତାକୁ ଭଲକି ମ୍ୟାରିନେଟ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଭଲକି ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଅନ୍ କରିଦେବା ଆଉ କଢ଼େଇ ବସେଇ ନେବା। କଢ଼େଇ ଟିକେ ତାତିଗଲା ପରେ ସେଥିରେ ଅଏଲ୍ ପକାଇଦେବା। ଅଏଲ୍ ଟିକେ ତାତିଗଲା ପରେ ସେଥିରେ ଆମେ ଦେଇଦେବା ମ୍ୟାରିନେଟ୍ କରିଥିବା ପିଆଜ ସଣ୍ଡା ଆଉ ଆଳୁ ଆଉ ତାକୁ ଭଲକି ଘାଣ୍ଟି ନେବା। 2ରୁ 3 ମିନିଟ୍ କଷି ସାରିବା ପରେ ସେଥିରେ ଆମେ ଅଧ ଗ୍ଲାସ୍ ପାଣି ଦେଇଦେବା ଆଉ ତାକୁ ଢାଙ୍କୁଣୀ ଘୋଡ଼େଇ ଲୋ ଟୁ ମିଡ଼ିୟମ୍ରେ 15 ମିନିଟ୍ ପାଇଁ ସିଝେଇ ନେବା। ତାପରେ ଆମର ପ୍ରସ୍ତୁତ ହେଇଯିବ ପିଆଜ ସଣ୍ଡା ଆଉ ଆଳୁର ବେସର। ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜ ସଣ୍ଡା ଆଉ ଆଳୁର ବେସର ପ୍ରସ୍ତୁତ ପରଫେକ୍ଟ ହେଇସାରିଲାଣି। ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ରାଧେ ରାଧେ, ଶ୍ରୀ ହରିବଂଶ।